ରାସ୍ତା କହୁଛି ଦୁର୍ଗମର ବିକାଶ କଥା। ବର୍ଷା ଦିନେ କାଦୁଅ ପଚପଚ ରାସ୍ତା ହେଉଛି କାଳ। ରାସ୍ତା ନାରେ ମନରେଗାରେ ଲକ୍ଷ ଲକ୍ଷ ଟଙ୍କା ଚଳୁ। ଆମେ ଖବର ପାଉଛୁ କିନ୍ତୁ ଯେହେତୁ ବର୍ଷା କଣ୍ଟିନ୍ୟୁ ରହୁଛି ଆମେ ଏବେ କିଛି କରିପାରୁନୁ, କିନ୍ତୁ ସେ ରାସ୍ତାକୁ ବହୁତ ସର୍ଟଲି ଆମେ ଧରିବୁ ଆଉ ଯେମିତି ସେଇଟା ପକ୍କା ରାସ୍ତା ହୋଇପାରିବ ଆମେ ଚେଷ୍ଟା କରିବୁ। କାଦୁଅ ପଚପଚ ରାସ୍ତା ଭରସାରେ ଅଞ୍ଚଳବାସୀ, ରାସ୍ତା ସାରା ଖାଲଖମା, ସେହି ଖାଲଖମାରେ ଜମି ରହୁଛି ବର୍ଷା ପାଣି, ଏପରିକି ରାସ୍ତା ସାରା କାଦୁଅ ଭର୍ତ୍ତି। ସେହି କାଦୁଅ ପଚପଚ ରାସ୍ତାରେ ଅଞ୍ଚଳବାସୀ ଯାତାୟତ କରିବାକୁ ବାଧ୍ୟ ହେଉଛନ୍ତି। ବର୍ଷ ବର୍ଷ ଧରି କାଦୁଅ ପଚପଚ ରାସ୍ତାରେ ଯାତାୟତ କରୁଛନ୍ତି ସ୍କୁଲ ପିଲାଠୁ ଗାଁ ଲୋକେ, ପିଲାଠୁ ବୁଢ଼ା ସମସ୍ତଙ୍କ ପାଇଁ ଏହି ବିପଦପୂର୍ଣ୍ଣ ଯାତ୍ରା। କାଦୁଅ ମଧ୍ୟରେ କେଉଁଠି ପିଲାଙ୍କ ଗୋଡ଼ ଖସୁଛି ତ କେଉଁଠି ଗୋଡ଼ ପୋତି ହୋଇଯାଉଛି, ହେଲେ ବିକଳ୍ପ ନଥିବାରୁ ଏହି ରାସ୍ତା ଦେଇ ଆତଯାତ କରୁଛନ୍ତି ଅଞ୍ଚଳବାସୀ। ଆମେ ଆସୁଥିବା ବେଳେ କାଦୁଅ ପଚପଚ ହେଇଯାଉଛି, ଆମେ ଠିକ୍ ସମୟରେ ଆସିପାରୁନାହିଁ, ବହୁତ ଗୁଲଗୁଲାଥି ଆସୁଛୁ। ମୁଁ ଜିଲ୍ଲାପାଳକୁ କହୁଛି, ଅନୁରୋଧ କରୁଛି, ରାସ୍ତାଟା ଜଲ୍ଦି ଠିକ୍ କରିଦିଅନ୍ତୁ। ଏଇଟା ବର୍ଷା ଦିନରେ ଆଜ୍ଞା ଏମିତି କାଦୁଅ ରାସ୍ତା ହେଉଛି, ଗୋଟେ ପେସେଣ୍ଟ ଜରୁହା ଲୋକଟେ ଯଦି ଆମେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଉଛୁ, ଖେରିଆକାନି ସ୍କୁଲ ପର୍ଯ୍ୟନ୍ତ ଆମେ ପେସେଣ୍ଟକୁ ବୋହି ଆଣୁଛୁ, ତାପରେ ଆମ୍ବୁଲାନ୍ସରେ ନେଇକି ଆମେ ହସ୍ପିଟାଲକୁ ପହଞ୍ଚାଉଛୁ। ମୁଁ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରୁଛି, ବହୁତ ଶୀଘ୍ର ଆମର ରାସ୍ତାଟାକୁ ମରାମତି କଲେ ଆମେ ତାଙ୍କଠୁ ଆମେ ଉପକୃତ ହୋଇପାରିବୁ। ସୁନ୍ଦରଗଡ଼ ସଦର ବ୍ଲକ ଖୋରିଆକାନି ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ରାସ୍ତା ଉନ୍ନତିକରଣ ପାଇଁ ସରକାରଙ୍କ ମନରେଗା ଯୋଜନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ସୁଦ୍ଧା ରାସ୍ତା କାମ ହୋଇନି, ଫଳରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଯାଏଁ ସମସ୍ତେ ଆଣ୍ଠୁଏ କାଦୁଅରେ ଯାତାୟତ କରି ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଖେରିଆକାନି ଗାଁର 500ରୁ ଅଧିକ ଲୋକ ବସବାସ କରନ୍ତି, କିନ୍ତୁ ଯିବା ଆସିବା ପାଇଁ ନାହିଁ ଭଲ ରାସ୍ତା ଖଣ୍ଡେ। ଖେରିଆକାନିଠାରୁ ସୁନ୍ଦରଗଡ଼ ସଦର ମହକୁମା ହେଉ ବା ପଞ୍ଚାୟତ କାର୍ଯ୍ୟାଳୟ ଯିବା ଆସିବା, ଇଏ ହେଉଛି ଏକମାତ୍ର ରାସ୍ତା। ବର୍ଷର ଅନ୍ୟ ଦିନମାନଙ୍କରେ ଯେମିତି ସେମିତି ଲୋକେ ଯିବା ଆସିବା କରୁଥିବା ବେଳେ ବର୍ଷା ଦିନେ କିନ୍ତୁ ବଦଳି ଯାଉଛି ରାସ୍ତାର ଅବସ୍ଥା। କାଦୁଅ ପଚପଚ ରାସ୍ତା ସୃଷ୍ଟି କରୁଛି ବିଲର ଭ୍ରମ। ଏଇ ରାସ୍ତାରେ ଆମର ଯେବାର ଆସବାର ନି ହେବାର, ଆମର ରାସ୍ତା ଭଲ ନିନ, ବର୍ଷା ପାଣି ହେଉଛେ, ଇଦି କାଦୁଅ ଛିକଲଟା, ଇଆଡ଼େ ପେସେଣ୍ଟ ହେଲେ ଖଟିଆରେ ବୋହି ଆଣୁଛୁ ଖେରିଆକାନି ରୋଡ଼ ଯାକର, ଇଆଡ଼େ 15-16 ପାଟ ଗଲାନ ହେବା ଆମର ରୋଡ଼ଟା କହିକିରି ଆମେ ଲେଖି ଲେଖି ଦେଉଛୁ ଯେ ଏଇ ରାସ୍ତାଟା ଜଲ୍ଦି ହଉ। ଗାଁକୁ ସଂଯୋଗୀକରଣ ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମାଟି ରାସ୍ତା ନିର୍ମାଣ କରାଯାଇଛି, କିନ୍ତୁ ଲଗାଣ ବର୍ଷା ହେବା ଫଳରେ ରାସ୍ତାର ଏହି ଅବସ୍ଥା ହୋଇଛି। ଗାଁର ଲୋକଙ୍କ ଯିବା ଆସିବାରେ ଅସୁବିଧା ଦେଖି ଆମେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ତେବେ ଗାଁ ସମସ୍ୟା କଥା ସେ ସ୍ୱୀକାର କରିବା ସହ ବର୍ଷା ଯିବା ପରେ ଏହି ରାସ୍ତା କିଭଳି ଭାବରେ ପକ୍କା ରାସ୍ତା କରାଯାଇପାରିବ ସେଥିପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ମୁଁ ଜିଲ୍ଲାପାଳକୁ ଅନୁରୋଧ କରୁଛି, ଆମର ରୋଡ଼ ରାସ୍ତା ଭଲ ନିନ, ଛୁଆ ପିଲା କେବେ ବି ଭଲ କିରି ସ୍କୁଲ ଯିବାର ଆବାର କରବାରନି, 8-10 ଦିନ ଛୁଟି ହେଇଯାଉଛେ, ଆରୁ କାଦୁଅ ଥିକେ ଆଦି ରୋଗ ବେମାର ହୋଇଛି ହେଲେ କେହି ଯାଇ ଆସିନି ପାରବାର, ଗାଡ଼ି ମଟର ଯାଇ ଆସିନି ପାରବାର, ଚାଲି ଯାଇକିରି ଯାଇ ଆସିନି ପାରବାର। ଏବେ ସୁନ୍ଦରଗଡ଼ ଏରିଆରେ ବହୁତ ବର୍ଷା ହେଇଛି, ମାନେ ଲଗାତାର ଲଗାଣ ବର୍ଷା ଚାଲି ରହିଛି, ତ ସେଥିପାଇଁ ଯେଉଁଟା ମାଟି ରାସ୍ତା ଯେଉଁଟା ଅଛି ଆମର ନରେଗାରୁ ଯେଉଁ ରାସ୍ତା ଗୁଡ଼ା କରାହେଇଥିଲା, ସେଠି ବହୁତ ଗୁଡ଼ା ରାସ୍ତାରେ କାଦୁଅ ହେଇଯାଇଛି। ଆମେ ଖବର ପାଉଛୁ କିନ୍ତୁ ଯେହେତୁ ବର୍ଷା କଣ୍ଟିନ୍ୟୁ ରହୁଛି ଆମେ ଏବେ କିଛି କରିପାରୁନୁ, କିନ୍ତୁ ସେ ରାସ୍ତାକୁ ବହୁତ ସର୍ଟଲି ଆମେ ଧରିବୁ ଆଉ ଯେମିତି ସେଇଟା ପକ୍କା ରାସ୍ତା ହୋଇପାରିବ ଆମେ ଚେଷ୍ଟା କରିବୁ। ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ଏଠାରେ ଲୋକଙ୍କ ସମସ୍ୟା ଦୂର ହୋଇପାରୁନି। ନାଲି ମାଟିର ରାସ୍ତା ସହ କାଦୁଅ ଅଞ୍ଚଳବାସୀଙ୍କ ପାଇଁ ପାଲଟିଛି ଚିନ୍ତାର କାରଣ। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ସାଗର ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।